ବଡ଼ଶଙ୍ଖ ଉପରେ ଦୁର୍ଘଟଣା। ହାଇବା ଧକ୍କାରେ ଝିଅ ମୃତ, ମା ଗୁରୁତର। ଧରକୋଟ ଥାନା ଅନ୍ତର୍ଗତ କୁଶରାଭ ଗ୍ରାମର ଗୀତାଞ୍ଜଳି ମହାନ୍ତି ଝିଅ ଶ୍ରଦ୍ଧାଞ୍ଜଳି ମହାନ୍ତି ସହ ସ୍କୁଟି ଯୋଗେ ଯାଉଥିବା ବେଳେ ତାଙ୍କୁ ପଛପଟୁ ଆସୁଥିବା ଏକ ହାଇବା ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 11 ବର୍ଷର ଝିଅ ଶ୍ରଦ୍ଧାଞ୍ଜଳିର ମୃତ୍ୟୁ ହୋଇଥିଲା। ମା ଗୀତାଞ୍ଜଳିଙ୍କ ଗୋଡ଼ ଉପର ଦେଇ ହାଇବା ଚଢ଼ି ଯାଇଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା ମେଡିକାଲ ଓ ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ହାଇବାକୁ ଅଟକ ରଖିବା ସହ ଅଧିକ ତଦନ୍ତ ଜାରି ରଖିଛି। ସୂଚନା ମୁତାବକ, ଗୀତାଞ୍ଜଳି ଆସିକା ଜୟପୁର ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରୁଥିଲେ। ସେ ଆଜି ସ୍କୁଲକୁ ଯିବା ରାସ୍ତାରେ ଏପରି ଦୁର୍ଘଟଣା ଘଟିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ର ଶପଥ।